କଣ ପାଇଁ ରଖିବୁନି? ପଙ୍କ ବାବୁ, ତମେ ମଦ ଛାଡି ଦଉନ କାହିଁକି? ଏବେ ମଦ ନ ଖାଇଲେ ବଞ୍ଚି ପାରିବି ନାହିଁ। ସ୍ତ୍ରୀକୁ ଛାଡିଦେବି, ହେଲେ ମଦ ଛାଡି ପାରିବି ନାହିଁ। ଏଇଟା ମାଡୁଆ ଲୋକଟା। ଆପଣ ଟିକେ ସେ ଗାଡି ବିଷୟରେ କଥା ହଉନାହାନ୍ତି ଆଜ୍ଞା। ଆଜ୍ଞା, ବାହାଘର ବେଳେ ସେ ଗୋଟେ ଗାଡ଼ି ଡିମାଣ୍ଡ କରିଥିଲା। ଯଦି ଡିମାଣ୍ଡ କରିଥିଲା, ଆଙ୍କର ବା ଗାଡ଼ି କୋଉଠି ଦେବେ? ସେ କ'ଣ କରିବେ, ନୂଆ ଗାଡ଼ି ନ ଦେଇ ଗୋଟେ ପୁରୁଣା ଗାଡ଼ିଟେ ଦେଲେ। ଯଦି ପୁରୁଣା ଗାଡ଼ିଟେ ଦେଲେ, ତା ଦେହରୁ କ'ଣ ମୋବିଲ କୁଆଡ଼େ ବାହାରିଲା। ଯଦି ପୁରୁଣା ଗାଡ଼ିରେ ମୋବିଲ ବାହାରିଲା, ତାର ଦୋଷ କ'ଣ? ଇଏ ତାକୁ ବାଡ଼େଇ ବାଡ଼େଇ ଆଣି ଘରେ ବିଦା କରିଦେଲା। ଆପଣ ବିଚାର କରନ୍ତୁ। ଏବେ ବି ସାର୍, ଡାଲମା ପଙ୍କ ଏ ବୟସରେ ପରିଶ୍ରମ କରୁଛି ଆକୁ ଗୋଟେ ନୂଆ ଗାଡି ଦବା ପାଇଁ, ଆଉ ଇଏ ତ ପରିଶ୍ରମ କରୁଛି 18 ବର୍ଷ ଝିଅ ପାଖରେ। ଆଉ ମତେ ତ କହିଥିଲେ ନୂଆ ଗାଡି ଗୋଟେ ଦେବେ ବୋଲି, ମତେ କାହିଁ ସେକେଣ୍ଡ ହ୍ୟାଣ୍ଡ ଗାଡି ଗୋଟେ ଦେଲେ? ସେଥିରୁ ପୁଣି ମୋବିଲ ଗଳୁଛି। ଆ ତମେ କୋଉ ଫାର୍ଷ୍ଟ ହ୍ୟାଣ୍ଡ କି? ତମେ ପରା ସେ ଝିଅ ପାଖେ ସେକେଣ୍ଡ ହ୍ୟାଣ୍ଡ। କାହିଁ, ମୋର ତ ମୋବିଲ ଗଳୁନି। ଗଳୁଥିବ ରେ ଗଳୁଥିବ, ଜାଣିପାରୁନି। ଗଳିଲେ କପଡାରେ ପୋଛି ଦେବି, ହେଲେ ସେ ଡାଲମା ପଙ୍କକୁ ରଖିବି ନାହିଁ। କଣ ପାଇଁ ରଖିପାରିବୁନି? କଣ ହେଇଗଲା ଯେ ତୋର? ମୁଁ ମୋର ବାପା ମୋର ଆଉ କୋଉଠି ବାହା ଦେଇଥାନ୍ତା, ମୁଁ ଭଲରେ ଥାନ୍ତି। ତୋତେ ବାହାହେଲେ ମୁଁ ଭାରି ଦୁଃଖରେ ଅଛି। କଣ ପାଇଁ ରଖିବୁନି? ସାର୍, ଦେଖୁଛନ୍ତି ତ, ମାଇ ପିଲାଟା ହେଇକିରି ମତେ କେମିତି ଭାଷା କହୁଛି। ଏଇଟା ଠିକ କରୁଛି କି ସେ? ସେ ପୂଜା କରିଥାନ୍ତା, ଆଉ ତୁ ତାକୁ ବର୍ଷ ଝିଅ ସହିତ ବୁଲିବୁ ଆଉ ମଦ ପିଇବୁ, ଆଉ ତତେ ସେ I ଥାନ୍ତା। ଆଉ ସାରେ, କଣ ଶୋଇ ପଇଲେଣି ନା କଣ ସାରେ?